ଜନା ସାଙ୍ଗମାନେ ତ ବହୁତ ଦିନ ପରେ ଆଜି ପୁଣି ଥରେ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଆମର ଡ୍ୟୁଟି ଚାଲିଛି ମେଡ଼ିକାଲରେ। ତ ଆସନ୍ତୁ ଜାଣିବା ଆଜି ଡ୍ୟୁଟି କେମିତି ହେଉଛି। ତ ମୋବାଇଲ ତ ଭିତରେ ଆଲାଉ ନାହିଁ, ତ ଟ୍ରାଏ କରିବି ତୁମକୁ ସବୁ କିଛି ଦେଖାଇବା ପାଇଁ। ତ ମେଡ଼ିକାଲକୁ ଆସିକି ଫାଇନାଲି ଆସିଗଲୁ ଖାଇବା ପାଇଁ। ତ ଆମର ଆସିଗଲା ଉପମାକୁ ବରା। ତ ଖାଇସାରିକି ୱାର୍ଡ଼କୁ ଚାଲିଲୁ। ଏପଟେ ଦେଖନ୍ତୁ ଗୁନା ବାବୁ ଆମର ବସିକି ଫଟୋ ନିଜେ ସଜଉଛନ୍ତି। ତ ବର୍ଷା ଏତେ ଜୋର ହେଉଥିଲା ଯେ ଆଉ କିଛି ଭିଡ଼ିଓ କରିନଥିଲା। ହଠାତ୍ ମୋର ଅର୍ଡ଼ରଟା ଆଜି ଆସିଥିଲା, ଯେଉଁଟା ବହୁତ ଦିନ ହେଲା ମୁଁ ଅର୍ଡ଼ର କରିଥିଲି କଟକ ସ୍ପୋର୍ଟସ୍ ଷ୍ଟୁଡ଼ିଓରୁ। ତ ମୋ ବ୍ୟାଟ୍ ଆଜି ଆସିଯାଇଛି। ବ୍ୟାଟ୍ ସହିତ ଗୋଟେ ପ୍ୟାଣ୍ଟ ମଧ୍ୟ ମୁଁ ଆଣିଥିଲି। ତ ବ୍ୟାଟ୍ ଭଲ ଥିଲା, ଡବଲ୍ ପ୍ଲେଟ୍, ୱେଟ୍ ମଧ୍ୟ କମ୍ ଥିଲା। ପ୍ୟାଣ୍ଟଟା ମଧ୍ୟ ଚେକ୍ କରିଦେଲି, କାଳେ ଗୋଟେ ଫଟାଫଟି ଥିଲା କି କ'ଣ ବୋଲି। ପ୍ୟାଣ୍ଟଟା ଆଡ଼େଇ ସାରିକି ତାକୁ ଚେକ୍ କରିସାରିଲା ପରେ ମୁଁ କ'ଣ କରିଥିଲି, ଦୁଇଟା ଯାକ ବ୍ୟାଟ୍ର ଓଜନ ଦେଖିଥିଲି। ମୋ ପାଖରେ ଗୋଟେ ଶଙ୍ଖ ବ୍ୟାଟ୍ ଥିଲା, ଇଏ ଗୋଟେ ତଲୱାର, ଦୁଇଟା ହେଇଗଲା। ତ ଦୁଇଟା ବ୍ୟାଟ୍ ଓଜନ ଦେଖିଲା ବେଳକୁ ଶଙ୍ଖ ବ୍ୟାଟ୍ର ୱେଟ୍ ଆସୁଛି 979 ଆଉ ତଲୱାର ୱେଟ୍ ଆସୁଛି 936। ତ ମୋତେ ତ ତଲୱାର ବ୍ୟାଟ୍ଟା ଭଲ ଲାଗିଲା ଶଙ୍ଖ ଅପେକ୍ଷା। ଆପଣଙ୍କୁ କେଉଁଟା ଭଲ ଲାଗୁଛି କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।